ଏସିଆର ସବୁଠାରୁ ବଡ଼ ବସ୍ତି ଏବେ କରୋନା ମୁକ୍ତ। ମୁମ୍ବାଇରେ ଥିବା ଧରାବି ବସ୍ତି ବାସିନ୍ଦା କରୋନାକୁ ମାତ ଦେଇଛନ୍ତି। ପ୍ରଶାସନର ଯୋଜନାବଦ୍ଧ ଉଦ୍ୟମ ଓ ବସ୍ତି ବାସିନ୍ଦାଙ୍କର ସହଯୋଗରୁ ଏହା ସମ୍ଭବ ହୋଇଛି। ତେବେ ଦିନେ କରୋନାର ହଟ୍ସ୍ପଟ୍ ଭାବରେ ପରିଚିତ ଧରାବିରେ ଗତ ତିନି ଦିନରେ ମାତ୍ର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗତ ଚବିଶ ଘଣ୍ଟା ଭିତରେ ଏଠାରେ କେହି ନୂଆ ସଂକ୍ରମିତ ହୋଇନାହାନ୍ତି। ଧରାବିରେ ମୋଟ ସଂକ୍ରମଣ ମାମଲା 6,829 ଥିବାବେଳେ ସେମାନଙ୍କ ଭିତରୁ 6,451 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଚଳିତ ବର୍ଷ ଏପ୍ରିଲ ଆରମ୍ଭରୁ କରୋନାର ହଟ୍ସ୍ପଟ୍ ପାଲଟି ଯାଇଥିବା ମୁମ୍ବାଇର ଧରାବି ବସ୍ତି ଏପ୍ରିଲ 9 ତାରିଖରେ 69 ମାମଲା ଦେଖିଥିଲା। 6,500,000 ଅଧିକ ଲୋକ ରହୁଥିବା ଏ ବସ୍ତିରେ କରୋନା ନିୟନ୍ତ୍ରଣ କରିବା ମୁମ୍ବାଇ ମହାନଗର ନିଗମ ପାଇଁ ଏକ ବଡ଼ ଆହ୍ୱାନ ଥିଲା। ମହାରାଷ୍ଟ୍ରର ପ୍ରାୟ ସମସ୍ତ ଜିଲ୍ଲାରେ କରୋନା ସଂକ୍ରମଣରେ ଦ୍ରୁତ ହ୍ରାସ ଆସିଥିବା ବେଳେ ଧରାବି ବସ୍ତିରେ କରୋନା ମାମଲା ଶୂନରେ ପହଞ୍ଚିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି।